ରାତିରେ ଶୋଇବା ପୂର୍ବରୁ ସ୍ନାନ କରୁଛନ୍ତି ତ? ଜାଣି ରଖନ୍ତୁ ଏହାର ଫାଇଦା ବିଷୟରେ। ସ୍ନାନ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ପରିଷ୍କାର ମଧ୍ୟ ରହିଥାଏ। ଏଣୁ ସାଧାରଣତଃ ସମସ୍ତେ ସକାଳ ସମୟରେ ସ୍ନାନ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ରାତିରେ ଶୋଇବା ପୂର୍ବରୁ ସ୍ନାନ କରିବା ଦ୍ୱାରା ଶରୀରକୁ କେଉଁ ସବୁ ଫାଇଦା ମିଳିଥାଏ? ତେବେ ଆସନ୍ତୁ ନଜର ପକାଇବା ସେହି ଫାଇଦା ଉପରେ। ରାତିରେ ଶୋଇବା ପୂର୍ବରୁ ସ୍ନାନ କରିବା ଦ୍ୱାରା ରକ୍ତଚାପରେ ସୁଧାର ଆସିଥାଏ। ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହେବା ସହ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦୂର ହୋଇଥାଏ। ଆମେରିକାନ ଡାଇବେଟିକ ଆସୋସିଏସନ ଅନୁସାରେ ରାତିରେ ନଖ ଉଷୁମ ପାଣିରେ ସ୍ନାନ କଲେ ଶରୀରରେ ବ୍ଲଡ ସୁଗାର ଲେବଲ କମ ହୋଇଥାଏ, ଯାହାଦ୍ୱାରା ଟାଇପ 2 ଡାଇବେଟିସ୍ ହେବାର ଆଶଙ୍କା କମ ହୋଇଥାଏ। ରାତିରେ ସ୍ନାନ କଲେ ଶରୀର ପରିଷ୍କାର ରହିଥାଏ, ଯାହାଫଳରେ ତ୍ୱଚା ସଂକ୍ରମଣ ଜନିତ ସମସ୍ୟା ଦେଖା ଦେଇନଥାଏ। ତ୍ୱଚାର ଔଜ୍ଜ୍ୱଲ୍ୟ ବୃଦ୍ଧି ପାଇବା ସହ କ୍ଳାନ୍ତ ଓ ଅବସାଦ ଦୂର ହୋଇଥାଏ। ରାତିରେ ଯେଉଁମାନଙ୍କୁ ଠିକରେ ନିଦ ହୋଇନଥାଏ ସେମାନେ ରାତିରେ ସ୍ନାନ କରିବା ଦ୍ୱାରା ତାଙ୍କୁ ସୁନିଦ୍ରା ମିଳିଥାଏ।